ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୁନୀଲ। ଏବେ ଦେଖନ୍ତୁ ରାତି ଟାଇମ୍ ହେଇଯାଇଛି ବର୍ତ୍ତମାନ 4:45। ମୁଁ ଏବେ ବାହାରି ଯାଇଛି ଦୋକାନ। ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଏବେ ବାହାରିବି ଦୋକାନ। ଚାଲନ୍ତୁ। ଦେଖନ୍ତୁ ପୁରା ରାତି ଅଛି। ରାତି କୁଆଡ଼େ ପାଇନି। ମୁଁ ବର୍ତ୍ତମାନ ଆସିଗଲି। ଏ ଲାଇଟ୍ ମୂଳରେ ମୁଁ ଟିକେ ଭିଡ଼ିଓ କଲି। ବର୍ତ୍ତମାନ ଦୋକାନ ପାଖକୁ ଚାଲନ୍ତୁ ଯିବା। ତାହେଲେ ଆସି ପହଞ୍ଚିଗଲି ଦୋକାନ। ଦୋକାନ ବର୍ତ୍ତମାନ ଖୋଲାଯିବ। ଦେଖନ୍ତୁ ମୁଁ ବର୍ତ୍ତମାନ ଦୋକାନ ଖୋଲି ସବୁ ଜିନିଷ ବି ରେଡ଼ି କରିଦେଇଛି। ଏପଟେ ମଟର ଆଳୁ ବି ବସାଇ ଦେଇଛି ସିଝିଲାଣି। ସେପଟେ ଚୁଲାରେ ଡାଲମା ପାଇଁ ବି ସବୁ ରେଡ଼ି। ଡାଲମା ବି ରେଡ଼ି। ଆଉ ଘୁଗୁନି ପାଇଁ ଆମର ସବୁ ମସଲା ବି କଟା ଚାଲିଛି। ମସଲା ରେଡ଼ି କରିବାର ଅଛି। ଘୁଗୁନି ଆଳୁ ମଟର ସିଝିଗଲାଣି। ବର୍ତ୍ତମାନ ପିଆଜ କାଟୁଛୁ। ଆସିକି ଯାହା ଭିଡ଼ିଓ ବନେଇଥିଲି ଏବେ ବର୍ତ୍ତମାନ ବେପାର ସରିଯାଇଛି। ଲୋକ ଗହଳିରେ ଆଉ ଭିଡ଼ିଓ କରିବି ହେଲାନି। ବର୍ତ୍ତମାନ ଦୋକାନ ବେପାର ସରିଯାଇଛି। ଟାଇମ୍ 10:30 ବର୍ତ୍ତମାନ 10:30 ଜିନିଷ ସରିଗଲାଣି। ବର୍ତ୍ତମାନ ଦୋକାନ ବନ୍ଦ କରିକି ବର୍ତ୍ତମାନ ବାହାରିବି ଘରକୁ। ବର୍ତ୍ତମାନ ଦେଖନ୍ତୁ ଦୋକାନ ପୁରା ବନ୍ଦ କରିଦେଲି। ଏବେ ଚାଲନ୍ତୁ ଯିବା ଘରକୁ। ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ମିନି ବ୍ଲଗ୍, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ରହୁଛି। ଜୟ ଜଗନ୍ନାଥ।